ମରଣଯନ ପାଲଟିଛି ବାଇପାସ ରାସ୍ତା। ତରଭାଠାରେ ଥିବା ପେଟ୍ରୋଲ ପମ୍ପ କୁ ଲାଗି ରହିଛି ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଏକ ବାଇପାସ ରାସ୍ତା। ଉକ୍ତ ରାସ୍ତା ଦେଇ ଶହ ଶହ ଭାରୀ ଯାନବାହନ ଚଳାଚଳ ଲାଗି ରହିଛି। ପାଣିମୁରାଠାରେ ଥିବା ଇଥାନଲ ଫ୍ୟାକ୍ଟ୍ରି ହେବା ଦ୍ୱାରା ଆହୁରି ଅଧିକ ଗାଡି ଯିବା ଆସିବା କରୁଥିବା ଜଣାଯାଇଛି। ହେଲେ ବର୍ତ୍ତମାନ ଏହି ରାସ୍ତାଟି ମରଣଯନ୍ତ ପାଲଟିଛି। ରାସ୍ତାର ଅବସ୍ଥା କହିଲେ ନ ସରେ। ପେଟ୍ରୋଲ ପମ୍ପ ଛକ ଠାରୁ ବାପୁଜୀ କ୍ଲବ ମଧ୍ୟରେ ବହୁ ସ୍ଥାନ ମାନଙ୍କରେ ଗର୍ତ୍ତ ସୃଷ୍ଟି ହୋଇଛି। ରାସ୍ତା ଉପରେ ବିଭିନ୍ନ ସ୍ଥାନରେ ଏକରୁ ଦୁଇ ଫୁଟ ମାଟି କାଦୁଅ ଜମି ରହୁଛି। ବହୁବାର ଏହି ରାସ୍ତାରେ ଚାରିଚକିଆ ଗାଡି ଫସି ରହୁଛି। ଗତ ରାତ୍ରିରେ ଗୋଟିଏ ଟ୍ରକ୍ ଫସି ରହିଥିବାରୁ ଯାନବାହନ ଚଳାଚଳ ଠପ୍ ରହିଥିଲା। ଆଜି ଉକ୍ତ ଟ୍ରକ୍କୁ ଦୁଇ ଗୋଟି ଜେସିବି ସାହାଯ୍ୟରେ ଧକ୍କା ଦେଇ ବାହାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛି ମାସ ତଳେ ପେଟ୍ରୋଲ ପମ୍ପ ଛକ ଠାରୁ ବାପୁଜୀ କ୍ଲବ ମଧ୍ୟରେ ଏନ୍ଏସି ଦ୍ୱାରା ରାସ୍ତା ଫଟାଇ ଏକ ଭୂତଳ ନାଳ ତିଆରି କରାଯାଇଥିଲା। ଫଳରେ ରାସ୍ତାର ଅନେକ ସ୍ଥାନରେ ଗର୍ତ୍ତମାନ ସୃଷ୍ଟି ହୋଇଥିଲା। ଏ ନେଇ ପୂର୍ତ୍ତ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଏନ୍ଏସି ରାସ୍ତା ଭାଙ୍ଗିବା ନେଇ ପୂର୍ତ୍ତ ବିଭାଗକୁ ଜଣାଇ ନଥିବା କହିଥିଲି। ଏନ୍ଏସିରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ନାୟକଙ୍କୁ ପଚାରିବାରୁ ଟ୍ରକ୍ ଫସି ରହିଥିବା ସ୍ଥାନରେ ଏକ କଲଭର୍ଟ ରହିଛି, ତାହା ବନ୍ଦ ରହିଥିବାରୁ ଉକ୍ତ ସ୍ଥାନରେ ପାଣି ଜମିବା ସହ ଗମନାଗମନରେ ବାଧା ସୃଷ୍ଟି ହେଉଥିବା ପ୍ରକାଶ କରିଛନ୍ତି। ସେ ଯାହା ହେଉ ନା କାହିଁକି ଉଭୟ ପୂର୍ତ୍ତ ବିଭାଗ ଏବଂ ତରଭା ଏନ୍ଏସିର ଖାମଖିଆଲି ମନୋଭାବ ଯୋଗୁଁ ଲୋକେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ଏହାର ସମାଧାନ ମୁତାବକ ଏକ ଉନ୍ନତମାନର ରାସ୍ତା ନିର୍ମାଣ କରାଯିବା ନେଇ ଜନସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିଟିଭି, ଓଡ଼ିଆ। ହଁ, ଏଇ ତରଭାର ଯେଉଁ ଗୋଟେ ବାଇପାସ ରାସ୍ତା ଅଛି ପେଟ୍ରୋଲ ପମ୍ପ ଠାରୁ, ସେଇଟା ବର୍ତ୍ତମାନ ଏଇ ବର୍ଷା ଋତୁରେ ଆହୁରି ମନୋନାନ୍ତ ହେଇଯାଇଛି। କାରଣ ହେଲା ଯେ ସେଇ ବାଇପାସ ରାସ୍ତା ଦେଇକରି ଗୋଟେ ପାଇପ୍ ଆସିଲା ଯେଉଁଟାକି ପାଣି ନିଷ୍କାସନ ପାଇଁ, କିନ୍ତୁ ବର୍ତ୍ତମାନ ସେଥିପାଇଁ ସେଥିରେ କିଛି ପାଣି ରହିଯାଉଛି। ଆଉ ଏତାର ଫଳରେ କ'ଣ ହେଇଛି ନା ଲୋକେ ସେପଟେ ଯିବା ବହୁତ ଅସୁବିଧା ହେଉଛି, ଆଉ ବିଭାଗୀୟ ଏପର୍ଯ୍ୟନ୍ତ ସେଠାକୁ ଦୃଷ୍ଟି ଦେଉନି, ଯାହାଫଳରେ କ'ଣ ହେଇଛି ନା ବଡ଼ ବଡ଼ ଗାଡ଼ି ମଧ୍ୟ ସେଠାରେ ଭାସିକି ରହିଯାଉଛି। ଆମେ ତରଭାବାସୀ ଏଇ ବାଇପାସର ଭଲ ରାସ୍ତାରେ ଯେମିତି ଯାଇପାରିବେ ସେଥିପାଇଁ ଆମେ ସମସ୍ତେ ଦାବି କରୁଛୁ ଯେ ଏଥିରେ ମାନେ ସରକାର ପୁଣି ଶୀଘ୍ର ତାହାକୁ ନିର୍ମାଣ କରନ୍ତୁ, ଯାହାଫଳରେ ଲୋକେ ଯାଇ ଆସିପାରିବେ।